ରାଜ୍ୟରେ ବଢି ଚାଲିଛି ନାରୀ ନିର୍ଯାତନା ଓ ଶିଶୁ ନିଖୋଜ ଘଟଣା ଯାହାକୁ ନେଇ ଚାରିଆଡ଼ୁ ବିରୋଧର ସ୍ୱର ଉଠୁଥିବା ବେଳେ ପୁଣି ଥରେ ଆନ୍ଦୋଳନ ପାଇଁ ସଜବାଜ ହେଉଛି ବିଜେପି ପରିମାନଙ୍କୁ ନ୍ୟାୟ ଦେବା ଦାବିରେ ଆସନ୍ତା ପାଞ୍ଚ ତାରିଖରୁ ବାର ତାରିଖ ଯାଏ ଦୀପ ଦାନ କରିବ ବିଜେପି ରାଜ୍ୟର ସମସ୍ତ ଗାଁ ଆରାଧ୍ୟ ଦେବାଦେବୀଙ୍କ ନିକଟରେ ବିଜେପି ଦୀପ ଦାନ କରିବ ବୋଲି ସମୀର ମହାନ୍ତି କହିଛନ୍ତି ପାଞ୍ଚ ବର୍ଷରେ ସତେଇଶ ହଜାର ଶିଶୁ ନିଖୋଜ ଥିବା ବେଳେ ରାଜ୍ୟ ସରକାର ନିରବ ଦ୍ରଷ୍ଟା ସାରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ସବୁ ଥାନାରେ ମହିଳା ଡେସ୍କ ଖୋଲାଯାଇଥିବା ବେଳେ ଏବେ ମହିଳା ୱିଙ୍ଗ ଗଠନ କରିବା କଥା କହି ମୁଖ୍ୟମନ୍ତ୍ରୀ ନୂଆ ସୁଆଙ୍ଗ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଏପରି କାର୍ଯ୍ୟ ପୁରୁଣା ମଦ ନୂଆ ବୋତଲ ସଦୃଶ ବୋଲି କହିଛନ୍ତି ସମୀର ମହାନ୍ତି ସାଧାରଣ ନିର୍ବାଚନ ପୂର୍ବରୁ ସରକାର ପରି ରଥ ବୁଲାଇଥିଲେ ହେଲେ ନୟାଗଡ଼ ଯଦପୁରର କୁନି ପରିକୁ ନ୍ୟାୟ ଦେଇପାରିଲେ ନାହିଁ ଘଟଣାରେ ମନ୍ତ୍ରୀ ଅରୁଣା ସାହୁ ଓ ବିଜେଡି ନେତା ବାବୁଲି ନାୟକଙ୍କ ନାମ ନେଲେ ପରୀ ବାପା ମା ହେଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପରିବର୍ତ୍ତେ ଘଣ୍ଟ ଘୋଡ଼ାଉଛନ୍ତି ପୋଲିସ କ୍ଷମତା ନଥିବା ଲୋକଙ୍କୁ ଏସ୍ଆଇଟିର ମୁଖ୍ୟ କରାଯାଉଛି ବିଜେପି ଏହାର ଘୋର ପ୍ରତିବାଦ କରୁଛି ବୋଲି କହିଛନ୍ତି ସମୀର ମୁଖ୍ୟମନ୍ତ୍ରୀ ଭେଳିକି ନ ଦେଖେଇ ସ୍ପଷ୍ଟ କରନ୍ତୁ ରାଜ୍ୟରେ କେଉଁଭଳି ଭାବରେ ମହିଳା ନିର୍ଯାତନା କମିବ ଶିଶୁ ଚୋରି କମିବ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଜାନୁଆରୀ ପାଞ୍ଚରୁ ବାର ଏ ଭିତରେ ଓଡ଼ିଶାର ସମସ୍ତ ଗାଁରେ ଆରାଧ୍ୟ ଦେବାଦେବୀଙ୍କ ପାଖରେ ଦୀପଦାନ କରି ନ୍ୟାୟ ମାଗିବା ପାଇଁ ଆଶିଷ ଭିକ୍ଷା କରିବ